କର୍ଣ୍ଣର। ମାଡ଼ି ଆସୁଛି ବାତ୍ୟା ଆସନା। 48 ବର୍ଷ ପରେ ଆସିଛି ଏମିତି ବାତ୍ୟା। ଆରବ ସାଗରରେ ବାତ୍ୟା ଆସନା ଆତଙ୍କ। ଭୂପୃଷ୍ଠରୁ ଲଘୁଚାପ ସୃଷ୍ଟି ହୋଇ ସମୁଦ୍ର ଉପରେ ନେଲା ବାତ୍ୟାର ରୂପ। ବାତ୍ୟାର ରୂପ ନେଲା ଆରବ ସାଗରରେ ସୃଷ୍ଟି ଲଘୁଚାପ। ଧୀରେ ଧୀରେ ଏହା ମଝି ସମୁଦ୍ରରେ ଭୟଙ୍କର ରୂପ ନେଉଛି। ତେବେ ବାତ୍ୟା ଆସନାର ଉଗ୍ର ରୂପ ଦେଖି ଆଚମ୍ବିତ ହୋଇ ପଡ଼ିଛନ୍ତି ପାଣିପାଗ ବିଜ୍ଞାନୀ। 48 ବର୍ଷ ପରେ ଏକ ବାତ୍ୟାର ଗତିପଥ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ପଡ଼ିଛନ୍ତି ବୈଜ୍ଞାନିକ। ଏହା ପ୍ରଥମେ ଏହିପରି ବାତ୍ୟା ପ୍ରଥମେ 1976 ମସିହାରେ ହୋଇଥିଲା, ଯାହାକି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଉଛି। ଗୁଜରାଟ ଭୂପୃଷ୍ଠ ଉପରେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବାରୁ ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଲଘୁଚାପ ଅବପାତର ରୂପ ନେଇ ଆରବ ସାଗର ଆଡ଼କୁ ଆଗେଇ ଗଭୀର ଅବପାତର ରୂପ ନେଇଥିଲା। ଆଉ ଏହା ଏବେ ବାତ୍ୟାର ରୂପ ନେଇଛି। ଏହି ବାତ୍ୟାକୁ ଆସନା ନାମିତ କରାଯାଇଛି। ସାଧାରଣତଃ ମୌସୁମୀ ସମୟରେ ଆରବ ସାଗରର ତାପମାତ୍ରା 26 ଡିଗ୍ରୀ ସେଲସିୟସ ତଳେ ରୁହେ। ଆଉ ବାତ୍ୟା ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ତାପମାତ୍ରା 26.5 ଡିଗ୍ରୀ ଉପରେ ରହେ। ସେଥିପାଇଁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ରହିଥାଏ। ଆଉ ଏବେ ଆସନା ବାତ୍ୟାରୁ ଗୁଜରାଟ ଉପକୂଳର 170 କିଲୋମିଟର ଦୂରରେ ରହିଛି। ଓମାନ ଆଡ଼କୁ ଆଗେଇ ଯାଉଛି ଆସନା। ଏହିପରି ଆମର ଚାଲନ୍ତୁ ଜାଣିବା ଏବେ ବାତ୍ୟା ବିଷୟରେ ଆଉ ଅଧିକ କିଛି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ ଇପ୍ସିତା ନ୍ୟୁଜ୍ କର୍ଣ୍ଣରଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ବର୍ତ୍ତମାନ ୱାଇଣ୍ଡ ଆପ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ବାତ୍ୟାଟି ବର୍ତ୍ତମାନ ଗୁଜରାଟ ଠାରୁ 160 କିଲୋମିଟର ଦୂରରେ ରହିଛି, ଯାହାକି ବର୍ତ୍ତମାନ ସମୁଦ୍ରରେ ଏହା ସ୍ଥିର ରହିଛି। ଆର ବେଗ ବଢ଼ୁନାହିଁ କି କମୁନାହିଁ, ଗୋଟିଏ ସ୍ଥାନରେ ସ୍ଥିର ହୋଇକି ରହିଛି। ଯେହେତୁ ଏହା ସ୍ଥିର ହୋଇକି ରହିଛି, ବାତ୍ୟାଟି ସମୁଦ୍ରରୁ ବଳ ଗୋଟାଉଛି। ଆସ୍ତେ ଆସ୍ତେ ବଳ ଗୋଟେଇ ଏହା ଭୀଷଣ ରୂପ ନେବାର ସମ୍ଭାବନା ରହିଛି ଏବଂ ଏହା ଆସ୍ତେ ଆସ୍ତେ କ୍ରମଶଃ ଓମାନ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। ଏବଂ ଏହା ଯାହା ଜଣାଯାଉଛି, ଏହା ୱାଇଣ୍ଡ ଆପ୍ ମାଧ୍ୟମରେ ଯାହା ଆପଣମାନେ ଜାଣିପାରୁଛନ୍ତି, ଏହା ଆସ୍ତେ ଆସ୍ତେ ମଙ୍ଗଳବାର ରାତି 12ଟା ସୁଦ୍ଧା ଏହା ଓମାନରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ ଇପ୍ସିତା ନ୍ୟୁଜ୍ କର୍ଣ୍ଣର।